ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫିଲିପାଇନ୍ସ ବାୟୁସେନାର ଏକ ବହୁତ ବଡ଼ ବିମାନ ଦୁର୍ଘଟଣାର ଶିକାର ହୋଇଛି, କାରଣ ଖବର ଅନୁସାରେ ରବିବାର ଦିନ ଦକ୍ଷିଣ ଫିଲିପାଇନ୍ସରେ ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଅତିକମ୍ରେ 85 ଜଣ ଲୋକ ଉପସ୍ଥିତ ଥିଲେ, ଯେଉଁମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ବିମାନ ଧ୍ୱଂସାବଶେଷରୁ ଏପର୍ଯ୍ୟନ୍ତ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ବିମାନଟି ତଳକୁ ଓହ୍ଲାଇବା ବେଳକୁ ପୁରା ବିମାନରେ ନିଆଁ ଲାଗିସାରିଥିଲା ଏବଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଖବର ପାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ବିମାନ ମଧ୍ୟରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରିଛି। ବିମାନରେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁସାରେ ରବିବାର ସକାଳେ ପାଟିକୁଲ ସୁଲୁ ନିକଟରେ ଫିଲିପାଇନ୍ସ ବାୟୁସେନା PF-ର ଏକ C-130 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ସୁଲୁ ପ୍ରଦେଶର ଚାଇଲ୍ସ ଦ୍ୱୀପରେ ଅବତରଣ କରିବାକୁ ଚେଷ୍ଟା କରୁଥିଲା ବେଳେ ନିଆଁ ଲାଗିଯାଇଥିଲା। ବିମାନଟି ରନୱେରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ବିମାନରେ ହିଁ ନିଆଁ ଲାଗିଯାଇଥିଲା, ଯାହାଫଳରେ ବର୍ତ୍ତମାନ 29 ଜଣଙ୍କର ମୃତ୍ୟୁ ହୋଇଛି ଆଉ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଉଦ୍ଧାର କରାଯାଇଛି। ବହୁତ ବଡ଼ ଦୁର୍ଘଟଣା ଆମେ କହିପାରିବା, କାରଣ ଆପଣମାନେ ଏଇଠି ପିକ୍ଚର୍ରେ ଦେଖିପାରୁଥିବେ କେମିତି ଧ୍ୱଂସାବିଶେଷ ହୋଇକି ଖଣ୍ଡ ଖଣ୍ଡ ହୋଇକି ବିମାନର ଯେଉଁ ଅଂଶ ସବୁ ପଡ଼ିଛି, ଯାହାଫଳରେ 29 ଜଣଙ୍କର ମୃତ୍ୟୁ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।